ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଭାଗ୍ୟଶାଳୀ ମହିଳାଙ୍କର କେତୋଟି ଲକ୍ଷଣ। ନମ୍ବର 1ରେ, ଯେଉଁ ମହିଳାମାନଙ୍କର କେଶ ଛୋଟ ଛୋଟ, ସରୁ ଓ ସୁନ୍ଦର ଦେଖାଯାଏ, ସେହି ମହିଳାମାନେ ରାଜକନ୍ୟା ହୋଇଥାନ୍ତି। ଦ୍ୱିତୀୟରେ, ଯେଉଁ ମହିଳାମାନଙ୍କର କେଶ ଲମ୍ବା ଓ ଚିକଣ ହୋଇଥାଏ, ସେହି ମହିଳାମାନେ ପୁରୁଷମାନଙ୍କ ପାଇଁ ସୌଭାଗ୍ୟବତୀ ହୋଇଥାନ୍ତି। ନମ୍ବର 3, ଯେଉଁ ମହିଳାମାନେ ପ୍ରତ୍ୟେକ କଥାରେ ହୋ ହୋ ହୋଇ ହସିଥାନ୍ତି, ସେହି ମହିଳାମାନଙ୍କର ଚରିତ୍ର ଭଲ ହୋଇନଥାଏ। ନମ୍ବର 4ରେ, ଯେଉଁ ମହିଳାମାନେ ହସିବା ସମୟରେ ତାଙ୍କ ଶରୀର ଥରୁଥାଏ, ସେହି ମହିଳାମାନେ ସୌଭାଗ୍ୟବତୀ ହୋଇଥାନ୍ତି। ନମ୍ବର 5, ଯେଉଁ ମହିଳାମାନେ ହସିବା ସମୟରେ ସେମାନଙ୍କ ଦାନ୍ତ ବାହାରକୁ ଦେଖାଯାଏ ନାହିଁ, ସେହି ମହିଳାମାନେ ଅତି ସୁଖୀ ଅଟନ୍ତି। ନମ୍ବର 6, ଯେଉଁ ମହିଳାମାନେ ମୁଣ୍ଡରେ ଗୋଟିଏ ସରଳ ରେଖାରେ ସିନ୍ଥି କାଟିଥାନ୍ତି, ସେହି ମହିଳାମାନେ ଅହିସୁଲକ୍ଷଣୀ ହୋଇଥାନ୍ତି। ନମ୍ବର 7ରେ, ଯେଉଁ ମହିଳାମାନଙ୍କର ପାଦରୁ ଗଇଠି ଅସମାନ ହୋଇଥାଏ, ସେହି ମହିଳାମାନେ ଦରିଦ୍ରର ଜୀବନ କାଟିଥାନ୍ତି। ନମ୍ବର 8ରେ, ଯେଉଁ ମହିଳାମାନଙ୍କର ଚାଲି ହାତୀ ଚାଲିଲା ପରି ଝୁଲି ଝୁଲି ଚାଲିଥାନ୍ତି, ସେହି ମହିଳାମାନେ ସୌଭାଗ୍ୟବତୀ ହୋଇଥାନ୍ତି। ନମ୍ବର 9ରେ ଦର୍ଶକ ବନ୍ଧୁ, ଯେଉଁ ମହିଳାମାନଙ୍କର ମୁଣ୍ଡ ମୋଟା ହୋଇଥାଏ, ସେହି ମହିଳାମାନେ ଜୀବନରେ ସୁହାଗିନୀ ଓ ସୌଭାଗ୍ୟବତୀ ହୋଇଥାନ୍ତି। ନମ୍ବର 10ରେ ଦର୍ଶକ ବନ୍ଧୁ, ଯେଉଁ ମହିଳାମାନଙ୍କର କେଶ ଛୋଟ ଓ କୁଚକୁଞ୍ଚିଆ ହୋଇଥାଏ, ସେହି ମହିଳାମାନେ ଅନ୍ୟ ପ୍ରେମରେ ମାତି ଯାଆନ୍ତି। ନମ୍ବର 11ରେ, ଯେଉଁ ମହିଳାମାନଙ୍କର ମୁଣ୍ଡ ବଡ଼ ହୋଇଥାଏ ଓ ସେହି ମହିଳାମାନେ ସ୍ୱଭାବରେ ଖଳ ପ୍ରକୃତିର ହୋଇଥାନ୍ତି। ନମ୍ବର 12, ଯେଉଁ ମହିଳାମାନେ ହସିଲେ ଦୁଇ ଗାଲରେ ଗାତ ଭଳି ଦେଖାଯାଏ, ସେହି ମହିଳାମାନେ ଲମ୍ପଟି ପ୍ରକୃତିର ହୋଇଥାନ୍ତି। ନମ୍ବର 13ରେ, ଯେଉଁ ମହିଳାମାନେ କଣେଇ କଣେଇ ଅନେଇ ମୁରୁକି ମୁରୁକି ହସୁଥାନ୍ତି, ସେହି ମହିଳାମାନେ ସର୍ବଦା ଅନ୍ୟ ପୁରୁଷ ପ୍ରତି ଆକୃଷ୍ଟ ହୋଇଥାନ୍ତି। ନମ୍ବର 14ରେ, ଯେଉଁ ମହିଳାମାନେ ହସି ହସି କଥା କହିଲା ବେଳେ ତାଙ୍କର ଆଖି ବିଲେଇ ଆଖି ପରି ଦେଖାଯାଏ, ସେହି ମହିଳାମାନେ ବହୁତ କାମିକା ଅଟନ୍ତି। ନମ୍ବର 15ରେ, ଯେଉଁ ମହିଳାମାନେ ହସିଲା ବେଳେ ଦାନ୍ତର ଉପର ଭାଗ ଦେଖାଯାଏ, ସେହି ମହିଳାମାନେ ଚୋରଣୀ ପ୍ରକୃତିର ହୋଇଥାନ୍ତି। ନମ୍ବର 16ରେ, ଯେଉଁ ମହିଳାମାନେ ହସିଲା ବେଳେ ସ୍ମିତହାସ୍ୟ ହସିଥାନ୍ତି, ସେହି ମହିଳାମାନେ ଜୀବନରେ ଅତି ସୁଖୀ ହୋଇଥାନ୍ତି। ନମ୍ବର 17ରେ, କୌଣସି ମନ୍ଦିରକୁ ଗଲେ ପ୍ରଥମେ ସେ ମନ୍ଦିରରେ ଥିବା ଭଗବାନଙ୍କ ବାହନକୁ ପ୍ରଣାମ କରନ୍ତୁ, ତାପରେ ଘଣ୍ଟି ବଜାନ୍ତୁ ଏବଂ ତାପରେ ଗର୍ଭଗୃହକୁ ପ୍ରବେଶ କରନ୍ତୁ। ଏହା କରିବା ଦ୍ୱାରା ଭଗବାନଙ୍କ ଦର୍ଶନରେ ସିଦ୍ଧି ପ୍ରାପ୍ତ ହୋଇଥାଏ। ନମ୍ବର 18ରେ, ଯଦି ପାଞ୍ଚ ପତ୍ର ବିଶିଷ୍ଟ ବେଲପତ୍ର ପାଆନ୍ତି, ତେବେ ତାକୁ ଶିବଲିଙ୍ଗରେ ଅର୍ପଣ କରି କୌଣସି ଏକ ଖାତା କିମ୍ବା ବହି ଭିତରେ ଢେମ୍ପ ନ ଭାଙ୍ଗି ରଖନ୍ତୁ। ଏହାଦ୍ୱାରା ଅନେକ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ନମ୍ବର 19ରେ, ଶିବ ମନ୍ଦିରରେ ଅକ୍ଷୁଣ୍ଣ ତ୍ରିଶାଖା ବେଲପତ୍ର ଅର୍ପଣ କରନ୍ତୁ ଏବଂ ବେଲପତ୍ର ଢେମ୍ପ ଛିଡ଼ାଇ ଅର୍ପଣ କରନ୍ତୁ। ନମ୍ବର 20ରେ, ମନ୍ଦିରରୁ ଜୋତା ଚୋରି ହେଲେ ଶୁଭ ହୋଇଥାଏ ଏବଂ ଶନିବାର ଦିନ ଚମଡ଼ାର ଜୋତା ଚୋରି ହେଲେ ଅଧିକ ଶୁଭ ହୋଇଥାଏ। ନମ୍ବର 21ରେ, ଘର ସାମ୍ନାରେ କେବେ ବି ବିଜୁଳି ଖୁଣ୍ଟ, ବଡ଼ ବଡ଼ ଗଛ ଓ ବଡ଼ ପଥର ରଖନ୍ତୁ ନାହିଁ। ଏହା ଅଶୁଭ ହୋଇଥାଏ। ନମ୍ବର 22ରେ, ପିଲାଙ୍କ ପଢ଼ିବା ଘରେ ମୟୂର ପୁଙ୍ଖ, ଗଣେଶ ଓ ସରସ୍ୱତୀଙ୍କ ଫଟୋ ଲଗାଇଲେ ପିଲାଙ୍କ ପାଠରେ ମନ ଲାଗିଥାଏ। ନମ୍ବର 23ରେ, ଅଶୋକ ଗଛର ଚେରକୁ ଠାକୁର ଘରେ ରଖି ପୂଜା କଲେ ଧନର ଅଭାବ ଦୂର ହୋଇଥାଏ। ନମ୍ବର 24ରେ, ଘରର ଦ୍ୱାର ମୁହଁରେ ମୁରୁଜ ରଙ୍ଗୋଲି କଲେ ଅଯଥା ଖର୍ଚ୍ଚ ଦୂର ହୋଇଥାଏ। ନମ୍ବର 25, ଦର୍ଶକ ବନ୍ଧୁ, ଗୁରୁବାର ଦିନ ହଳଦୀ ପାଣି ଦ୍ୱାରା ମୁହଁରେ ଛିଞ୍ଚିଲେ ସୁଖ ଶାନ୍ତି ବୃଦ୍ଧି ପାଇଥାଏ। ନମ୍ବର 26ରେ, ଯଦି ଆପଣ ସ୍ୱପ୍ନରେ ଗଛ ଚଢ଼ୁଥିବା ଦେଖନ୍ତି, ତେବେ ଅଚାନକ ଧନ ପ୍ରାପ୍ତିର ସୂଚନା ମିଳିଥାଏ। ବନ୍ଧୁଗଣ, ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ ଭିଡ଼ିଓକୁ ନିଶ୍ଚୟ ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ